ସାଉଁଟା ସ୍ମୃତି ଅତୀତ କୋଳେ ଭାସୁଛି ଆଜି ସାଉଁଟା ସବୁ ସ୍ମୃତି ଏନ୍ତୁଡ଼ି ଶାଳ ମାର କୋଳ ସ୍ନେହ ଶ୍ରଦ୍ଧା ପ୍ରୀତି ନଈ ପହଁରା ପୋଖରୀ ବୁଡ଼ା ଖେଳ ଖପରା କାତି ଅଭୁଲା ସେଇ ସଡ଼େଇ ଖେଳ ଯାଇଛି ଯାହା ବିତି ସ୍କୁଲ ବେଳ ସାଥୀଙ୍କ ମେଳ ଶିକ୍ଷକ କଡ଼ା ନୀତି ବାପା କଟ ବୋଉର ସ୍ନେହ ମନ ଭାଳଇ ନୀତି କୁଆଁରୀ ମେଳ ପୁଚିରେ ଖେଳ ଖୁଦୁରୁକୁଣି ଗୀତ ସହି ସଙ୍ଗାତ ହସ ଗମାତ ତ ପୋଇର ମିତ ରଜ ପରବ ଗମା ପୁନେଇ ଚଇତି ଦୋଳ ଜାତ ଗାଁ ମଉଜ ଗାଧୁଆ ତୁଠ ହଳୁଆ ଭାଇ ଗୀତ ଆଜିର ଦିନ ସାତ ସପନ ଅଭୁଲା ଏଇ ସ୍ମୃତି ସଞ୍ଜ ଚଉରା ସକାଳ ଛେରା ହେଲାଣି ଯାହା ଇତି ପ୍ରବାସ ଚିଠି ଗୀତା ବଇଠି ରହିଛି ହୋଇ ସ୍ମୃତି ବିରହ ଜ୍ୱାଳେ ବିଧୁର ପତ୍ନୀ ଭାଗ୍ୟ ନିନ୍ଦଇ ମତି ମନର କଥା ହୃଦୟ ଗାଥା ହୃଦୟ ରଖି ସାଇତି ସାଉଁଟି ସ୍ମୃତି ବିଭୋର ମତି କରୁଛି ଏଠି ଇତି।